ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ ସ୍ଥିତ କାପୁମାଲର ସମ୍ମିଳନୀ କକ୍ଷରେ ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟିକା ତ୍ରିପାଳି ଦାସ ଉପସ୍ଥିତ ରହିଥିବା ବେଳେ ଶ୍ରମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 57 ଜଣ ଶ୍ରମିକଙ୍କୁ 58,92,400 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହା ସହିତ 80 ଜଣ ବିଓସି ୱାର୍କର ମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବିଧାୟିକା ଦୀପାଳି ଦାସ ଉପସ୍ଥିତ ରହି ନିଜ ହାତରେ ସହାୟତା ରାଶି ଏବଂ ପ୍ରମାଣପତ୍ର ବଣ୍ଟନ କରିଥିଲେ। ତେବେ ଝାରସୁଗୁଡ଼ା ବିଧାୟିକା ଶ୍ରମିକମାନଙ୍କୁ ଦିଆଯାଇଥିବା ଏହି ସହାୟତା ରାଶି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରମିକମାନଙ୍କ ବିକାଶ ପାଇଁ ଯେଉଁ ଚିନ୍ତାଧାରା ରାଜ୍ୟ ସରକାର ରଖିଛନ୍ତି ତାହା ପ୍ରଶଂସନୀୟ ହେବା ସହିତ ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶ୍ରମିକ କାର୍ଡ ସହାୟତା କରିପାରିବ ବୋଲି ବିଧାୟିକା କହିଥିଲେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମ ସମସ୍ତଙ୍କର ପ୍ରିୟ ଯେ ସବୁବେଳେ ଲୋକଙ୍କ ସହିତ ଠିଆ ହୁଅନ୍ତି, ଯେ ସବୁବେଳେ ଶ୍ରମିକମାନଙ୍କର ପଛରେ ବାପାଙ୍କ ଭଳିଆ ଠିଆ ହୁଅନ୍ତି, ଯିଏ ମୋ ପଛରେ ବି ବାପାଙ୍କ ଭଳିଆ ଠିଆ ହୋଇଛନ୍ତି, ଆମର ସମସ୍ତଙ୍କର ପ୍ରିୟ ମାନ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଆମର ଲେବର ମିନିଷ୍ଟର ଅଛନ୍ତି ଶାରଦା ଅଙ୍କଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁପରି ଭାବରେ ଶ୍ରମିକମାନଙ୍କ ପାଇଁ ଏତେ ସୁନ୍ଦର ବିକାଶର ଚିନ୍ତାଧାରା, ତାଙ୍କର ପାଇଁ ତାଙ୍କର ସହାୟତାର ଚିନ୍ତାଧାରା ରଖିଛନ୍ତି, ଏହା ତାଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଏବଂ ଆପଣ ଜାଣିଥିବେ କି ଏହା ମାଧ୍ୟମରେ, ଏହି କାର୍ଡ଼ ମାଧ୍ୟମରେ ସେମାନେ ATM କାର୍ଡ଼ ଭଳି ଯେମିତି ଯାଇକି ବହୁତ ଜିନିଷର ସହାୟତା ପାଇପାରିବେ। ଶିକ୍ଷା ସହାୟତା ତାଙ୍କର ମେନ୍ ଅଛି, ସୋସିଆଲ ସିକ୍ୟୁରିଟି ଅଛି, ଗର୍ଭବତୀ ଶ୍ରମିକମାନଙ୍କ ପାଇଁ 10,000 ଟଙ୍କାର ତାଙ୍କୁ ସହାୟତା ମିଳିବ। ତା ବାବଦରେ ଝିଅମାନଙ୍କ ପାଇଁ ସ୍ପେଶାଲି 15% ଏକ୍ସଟ୍ରା ଏଜୁକେସନ୍ ବେନିଫିଟ୍ ଦେଉଛନ୍ତି, ଏବଂ ଡେଥ୍ ବେନିଫିଟ୍ ଅଛି, ତା'ପରେ ଅନ୍ୟାନ୍ୟ ପ୍ରକାର ତାଙ୍କୁ ବେନିଫିଟ୍ ମିଳୁଛି। ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏମିତି ପ୍ରକାର ଚିନ୍ତାଧାରା, ଏମିତି ପ୍ରକାର ପ୍ରୟାସ ମାନ୍ୟର ମୁଖ୍ୟମନ୍ତ୍ରୀର ହିଁ ହୋଇପାରିବ। ଏବଂ ଭାରତବର୍ଷରେ କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଶ୍ରମିକମାନଙ୍କ ପାଇଁ ଏତେ ସୁନ୍ଦର ଯୋଜନା ବାହାର କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନରେ ବି ମଧ୍ୟ ମୁଁ, ଆମର DLO ମ୍ୟାଡ଼ାମ୍ ଏବଂ ଆମର ମିନିଷ୍ଟର ଶାରଦା ଅଙ୍କଲ ଏବଂ ମାନ୍ୟର ମୁଖ୍ୟମନ୍ତ୍ରୀ ସର୍ବଦା ଆମେ ଏମିତି ଠିଆ ହୋଇଥିଲୁ। Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town, high quality services, EMI and finance facility also available here. So why are you waiting for? Please visit today Digital Launch Mobile Showroom near Station Chowk, Jharsuguda.